ଆସିଲା କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖବର। ଶନିବାର ରାୟପୁର ଶହୀଦ ବୀର ନାରାୟଣ ସିଂ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଭାରତ ବୀର ଭଳି ଏକ ତରଫା ବିଜୟ ପାଇଥିଲା। ଭ୍ରମଣକାରୀ ନ୍ୟୁଜିଲାଣ୍ଡ ପାଳିକୁ ଭାରତ ବୋଲରମାନେ ଧ୍ୱସ୍ତ ବିଧ୍ୱସ୍ତ କରି ମାତ୍ର 108 ରନରେ ଶେଷ କରିଦେଇଥିଲେ। 10ମ ଓଭରରେ ରୋହିତ ଶର୍ମା ଚମତ୍କାର ଛକା ମାରିଥିଲେ। ଏଥିରେ ରୋହିତଙ୍କ ଖେଳକୁ ଦେଖି ଜଣେ କୁନି ପ୍ରଶଂସକ ଯାହା କହିଥିଲେ, ତାହାର ଏକ ଭିଡ଼ିଓ ଭାଇରାଲ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ଦେଖିବାକୁ ମିଳିଛି, ଭାରତ ବ୍ୟାଟିଂ ଚାଲିଥିଲା ଓ ରୋହିତ ଶର୍ମା ବ୍ୟାଟିଂ କରୁଥିଲେ। 10ମ ଓଭରରେ ରୋହିତ ଶର୍ମା ଚମତ୍କାର ଛକା ମାରିଥିଲେ। ରୋହିତଙ୍କ ଏହି ଛକା ମରାକୁ ଦେଖି କିଛି ବୁଝିବା ପୂର୍ବରୁ ଜଣେ କୁନି ପ୍ରଶଂସକ ପଡ଼ିଆ ଭିତରକୁ ଦୌଡ଼ିଯାଇ ରୋହିତ ଶର୍ମାଙ୍କୁ ଜାବୁଡ଼ି ଧରି ଆଲିଙ୍ଗନ କରିଥିଲେ ଏବଂ ଉକ୍ତ କୁନି ପ୍ରଶଂସକକୁ ଜୋର ଜବରଦସ୍ତ ସୁରକ୍ଷାକର୍ମୀମାନେ ଟାଣି ବାହାର କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ରୋହିତ ମାନବିକତା ଦେଖାଇ କହିଥିଲେ, "ବାଲକଟେ, ଯିବାକୁ ଦିଅ।" ଏହାପରେ ସୁରକ୍ଷାକର୍ମୀ ଉକ୍ତ କୁନି ପ୍ରଶଂସକକୁ ପଡ଼ିଆ ବାହାରକୁ ନେଇଥିଲେ। ଏହି ଘଟଣା ସୋସିଆଲ ମିଡ଼ିଆ କିମ୍ବା ସୋସିଆଲ ଭିଡ଼ିଓ ମିଡ଼ିଆରେ ଭାଇରାଲ ହେବା ପରେ ଖେଳପ୍ରେମୀ ରୋହିତ ଶର୍ମାଙ୍କ ଏଭଳି ଉଦାରତାକୁ ଦେଖି ଭୁରି ଭୁରି ପ୍ରଶଂସା କରୁଛନ୍ତି।